ଯାଜପୁର ଜିଲ୍ଲାର ପ୍ରଥମ ଥର ପାଇଁ ଏକ ଥାଲାସେମିଆ ସଚେତନତା ଶିବିର ଯାଜପୁର ରୋଡ଼ର ସର୍ବପୁରାତନ ସ୍ୱେଚ୍ଛାସେବୀ ସଂଗଠନ କ୍ଲବ୍ ଦି ୟୁଥ୍ ମାସ୍ ଆନୁକୂଲ୍ୟରେ ସ୍ଥାନୀୟ ସେଲିବ୍ରେସନ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ସମ୍ ହସ୍ପିଟାଲର ବରିଷ୍ଠ ବିଶେଷଜ୍ଞ ଡାକ୍ତର ହେମଲତା ଦାସ ମୁଖ୍ୟ ବକ୍ତା, ଚିତ୍ତରଞ୍ଜନ କର ଅନ୍ୟ ସମ୍ମାନିତ ଅତିଥି ଭାବେ ରମେଶ ଚନ୍ଦ୍ର କାୟସ୍ଥ, ଧୀରେନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗଦେଇ ଥାଲାସେମିଆ ରୋଗର ନିରାକରଣ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ସହ ଯୋଗଦାନ କରିଥିବା ଜିଲ୍ଲାର ସମସ୍ତ ଥାଲାସେମିଆ ରୋଗୀ ଓ ତାଙ୍କ ଅଭିଭାବକମାନେ ପିଲାମାନଙ୍କୁ ନେଇ ଚିନ୍ତା ନ କରି କିପରି ଏହାର ସମାଧାନ ଚେଷ୍ଟା କରିବେ, ଏହି କଥା ବୁଝାଇବା ସହିତ କ୍ଲବ୍ ଦି ୟୁଥ୍ ମାସ୍ ବ୍ୟାସନଗର ପ୍ରତ୍ୟେକ ଶିଶୁଙ୍କ ସମ୍ମୁଖରେ ହସ ଫୁଟେଇ ସେ ଦିଗରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଯାଜପୁର ଜିଲ୍ଲାର ରକ୍ତର ଅଭାବ ପୂରଣ କରିବାରେ ରକ୍ତଦାତା ଜୀବନଦାତା ପରିବାରର ସମନ୍ୱୟତାକୁ ସମସ୍ତ ଉପସ୍ଥିତି ବୁଦ୍ଧିଜୀବୀ ଏବଂ ସାମାଜିକ କର୍ମୀ ପ୍ରଶଂସା କରିଥିଲେ। ଉତ୍କଳ ଫାଉଣ୍ଡେସନ ସବୁ, ଆଉ ବହୁତ କିଛି ସଂଗଠନ ଅଛି। ଆମ ବିଶ୍ୱଜୟ ଫାଉଣ୍ଡେସନ। ଧୀରେ ଧୀରେ ପିଲାଙ୍କ ସଂଖ୍ୟା ଯେତେବେଳେ ଆମ ଉପରେ ଏକ୍ସପେକ୍ଟ ବଢ଼ି ଯାଉଛି, ଆମେ ଜାଣିପାରୁ। ତାପରେ ଡକ୍ଟର ଆମ ପରେ ଥାଲାସେମିଆ ରୋଗ ବିଷୟରେ ବହୁତ ଜଡ଼ିତ ହେଇଗଲୁ। ଆମେ ସେ ଆମର ପରିବାର ସଦସ୍ୟ ବୋଲି ଆମେ ଭାବି ଦେଇଗଲୁ। ତ ସେମାନଙ୍କ ରକ୍ତ ଅଭାବ ଦୂର କରିବା ପାଇଁ ଆମର ସବୁ ସଂଗଠନକୁ ମିଶେଇକି ରକ୍ତଦାତା ପରିବାର ସଂଗଠନ କରୁଛୁ, ଯାହାର ମାଧ୍ୟମରେ ଆମେ ରକ୍ତ ଅଭାବ ଦୂର କରୁ। ଆଉ ଏଇ ତ ଆଜି ସଫଳ ରୂପାୟନ ହେଉଛି ଥାଲାସେମିଆ ରୋଗ ବିଷୟରେ। ତ ଥାଲାସେମିଆ ରୋଗଙ୍କ ତ ବର୍ଷକୁ 17-18 ହଜାର ଟଙ୍କା ଏକାଉଣ୍ଟକୁ ଆସେ। ଆପ୍ଲାଏ କରିପାରୁନାହାନ୍ତି। ଆଜି ଆମେ ତାଙ୍କୁ ଗୋଟିଏ ଗୋଡ଼ରେ ବାନ୍ଧିଛୁ, ଏକାଠି ହେଇଛୁ। ବିଭିନ୍ନ ପ୍ରକାର ରୋଗ ହେଉଛି ତାଙ୍କ ପରେ। ଏଇ ପିଲାମାନେ କେତେବେଳେ ତାଙ୍କୁ ଡକ୍ଟର ମାନେ, ଷ୍ଟାଫ୍ ମାନେ କହୁଛନ୍ତି, ତମେ ଷ୍ଟାଫ୍ ମାନଙ୍କ ସହିତ ବି ବହୁତ ନିର୍ଦ୍ଧାରଣ କରିଛୁ। ଦିନକୁ ତିନିଟା ଚାରିଟା ପିଲା ନିଶ୍ଚିତ ମରୁଛନ୍ତି। ଯୋଉ ମେସିନ୍ ଅଛି, ମେସିନ୍ ଆମ ପାଖରେ ଆଭେଲେବୁଲ୍ ନାହିଁ। ଏଇ ଜିଲ୍ଲାରେ ଆମେ ଏବେ ଅନୁଭବ କରୁଛୁ, ସେଇଟା ଦରକାର ତାଙ୍କୁ ମେଡ଼ିସିନ। ତାଙ୍କୁ ପ୍ରତ୍ୟେକ ମାସକୁ ଗୋଟେ ବ୍ଲଡ୍ ନେଲେ ତାଙ୍କୁ 500 ଟଙ୍କା ବି ଥାଲାସେମିଆ ରୋଗୀର ଶିଶୁମାନଙ୍କ କିଛି ପଦକ୍ଷେପ ଉପରେ ଯାହା କହିଲେ, ତାହା ଗ୍ରହଣ ଯାଜପୁର ରୋଡ଼ରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।